ତାର ଲାଭ ନିଶ୍ଚିନ୍ତରେ ଅଛି, କାହିଁକିନା ଗଛର ସାଇଜ୍ ଏବଂ ତାର ଫଳ ଯେମିତି ଆସିଛି, ଆମେ ଡଜନକୁ ବର୍ତ୍ତମାନ ଏଇ ଅଞ୍ଚଳରେ 30-40 ଟଙ୍କା ପାଚିଲା ଆମେ ବିକ୍ରି କରୁଛୁ। ଆପଣଙ୍କୁ ଗୋଟେ ନୂଆ ଏପିସୋଡକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କଦଳୀ ଚାଷ ବିଷୟରେ। ଆଜି ଆମେ ପହଞ୍ଚି ଯାଇଛୁ ଦେବଗଡ଼ ଜିଲ୍ଲା ତିଲେଇବଣି ଅଞ୍ଚଳ। ଜଙ୍ଗଲରେ ଆସିକରି ଆମମାନଙ୍କର ଏଠୁ ଇଣ୍ଟରଭ୍ୟୁ କରୁଛନ୍ତି କଦଳୀ ଚାଷ ବାବଦରେ, ତେଣୁ ଆପଣଙ୍କୁ ବହୁତ ଧନ୍ୟବାଦ। ମୋର ନାଁ ହେଉଛି ମାଙ୍ଗରା କୁଜୁର, ଆମେ ଧବାକଟା ଗ୍ରାମ, ଆଉ ପଞ୍ଚାୟତ ହେଉଛି ଡୁଙ୍ଗରିକଦା। ଆମେ ଏଇ କଦଳୀଟା ଯାହାର ନାଁ ହେଉଛି ଜି ନାଇନ୍ ଆମେ ଆଣିଥିଲୁ ଗତ ବର୍ଷ ସେପ୍ଟେମ୍ବର ମାସରେ, ଏବଂ ସେପ୍ଟେମ୍ବର 17-18 2-3 ଦିନ ରୋପା ହେଲା, ଏବଂ ରୋପିଲା ମାନେ ଯୋଗା ହେଲା ପରେ, ଯୋଗା ପୂର୍ବରୁ ଆମକୁ ଖତ ସାର ଦିଆହେଲା। ଖତ ସାର ଦେଇକରି ତାପରେ ବଢ଼ିଲା ପରେ ଆମେ ତାପରେ ପାଣି ଆଉ ଅନ୍ୟାନ୍ୟ ରାସାୟନିକ। ଚାଷ ଜମିରେ କେତେ ଏକର ଚାଷ ଜମିରେ ଆପଣ ଚାଷ କରିଛନ୍ତି? ଏଇଟା ପ୍ରାୟ ଆମର 3 ଏକର ହେବ, ସେଥିରେ ଆମେ 900+ ଗଛ ଲଗା ହେଇଛି। ଗଛକୁ ଗଛ ଡିଷ୍ଟାନ୍ସ ପ୍ରାୟ ଆମର ସେ 5-6 ଫୁଟ ଭଳିଆ ଛାଡ଼ିଛୁ ଗଛ। ଗଛ ଅନୁସାରେ ବଡ଼ ବଡ଼ ମାନେ ଗଛ ମାନେ ପାଖାପାଖି ଗୋଟେ ଗଛରେ 30-35 ଇଏ ଅଛି। ଗୋଟେ କାନ୍ଦି ଉପରେ ଲୋକ ଆପଣ କେତେ ଟଙ୍କା ବିକ୍ରି କରୁଛନ୍ତି, କେତେ ଟଙ୍କା ଲାଭ ପାଉଛନ୍ତି? ଆମେ ଯଦି ଏହାକୁ କାଟିକରି ପରିପକ୍ୱ କରାଯାଏ ତାହେଲେ ଆମେ ସେଇ 30-40 ଟଙ୍କା ମାନେ ଡଜନ ଯାଉଛି। କଞ୍ଚା ଆକାରରେ ବିକ୍ରି କରିବୁ ତାହେଲେ ଟିକେ ଆମର ଲସ୍ ହେବ, କିନ୍ତୁ ଏଇଟାକି ଆମେ ମାନେ ସମୁଦାୟକୁ ବି ଆମେ ବିକ୍ରି କରିପାରିବାନି। ତାଙ୍କୁ ଆମେ ତାକୁ ଯେଉଁ ଏଜେଣ୍ଟ ଅଛନ୍ତି ସେମାନଙ୍କୁ କଣ୍ଟାକ୍ଟ କରାହେଇଛି, ପରନ୍ତୁ ସେମାନେ ଆସିନାହାନ୍ତି। ଆମେ ବର୍ତ୍ତମାନ ଯେଉଁଟା କର୍ତ୍ତୃପକ୍ଷ ହେଲା ସେଇଟାକୁ ଆମର ଲୋକାଲି ଅଛି ବଜାର ମାନଙ୍କରେ ଦିଆ ହେଉଛି, ଆଉ ବିକ୍ରି କରୁଛୁ। ସାଇଜ୍ ଅନୁସାରେ ଏଇଟା ଫଳ ବଡ଼ ଦେଖାଯାଉଛି। ଆପଣ ଏଥିରେ ସାର ଖତ କ'ଣ କେମିତି ଦେଉଛନ୍ତି, କେତେ ବର୍ଷ କେତେ ମାସ ଲାଗୁଛି ଗୋଟେ ଗଛ ବଢ଼ିବା ପାଇଁ? ସାର ପ୍ରଥମେ ଯେତେବେଳେ ଆମେ ଛୋଟ ଗଛ ରୁଆ ହେଲା ସେତେବେଳେ ଆମେ ଗୋବର ଖତ ପ୍ରତ୍ୟେକ ଗଛରେ ଗାଣ୍ଡୁଏ ମାନେ ମାନେ ଦିଆ ଗୋଟେ ଗୋଟେ ହଁ, ସରକାର ତରଫରୁ ଆମକୁ 8-9 ମାସ ପରେ ଆମକୁ 4,500 ଟଙ୍କାର ସବସିଡ଼ି ଦେଇଥିଲି, ଯେହେତୁ ଏଟାର ଆମର ଯେଉଁ ଚାରା ଆଣିଲୁ ସେ ସମୟରେ 10,000 ଟଙ୍କାର ଚାରା ଅଣା ହେଇଥିଲା। ବହୁତ ଛୋଟ ଛୋଟ ଚାରା ଆଣିଥିଲେ ଆମେ, ଚାରାଟା ଭୁବନେଶ୍ୱର ଏ ଯେଉଁ କୃଷି ବିଜ୍ଞାନ କେନ୍ଦ୍ରରୁ ଅଣା ହେଇଥିଲା। ଏଇଟା ଗତ ବର୍ଷ ସେପ୍ଟେମ୍ବର ମାସରେ ଆଣିଥିଲୁ। ଚାରାର ପ୍ରାଇସ୍ କ'ଣ କେମିତି ରହିଛି, ଗୋଟେ ଚାରା ପିଛା କ'ଣ କେମିତି ରେଟ୍ ରହିଛି? ଗୋଟେ ଚାରା ପ୍ରତି ତ ନାହିଁ, କିନ୍ତୁ ଆମକୁ ସାମୂହିକ ଭାବରେ 10,000 ଟଙ୍କାରୁ ଆଣିଥିଲୁ, ଯେଉଁଟାକି 950 ଚାରା ଥିଲା। ଦେଖିପାରୁଥିବେ ଏଇ ଗାର୍ଡେନ୍ଟି କେତେ ବଡ଼ ହେଇଛି, ସବୁଆଡ଼େ କେତେ ସୁନ୍ଦର ହେଇଛି ଏଇ ଗାର୍ଡେନ୍।
ଦେଖିଲା ବେଳକୁ ଅବଶ୍ୟ ଏହାର ଲାଭ ନିଶ୍ଚିନ୍ତରେ ଅଛି, କାହିଁକିନା ଗଛର ସାଇଜ୍ ଏବଂ ତା'ର ଫଳ ଯେମିତି ଆସିଛି, ଆମେ ଡଜନକୁ ବର୍ତ୍ତମାନ ଏଇ ଅଞ୍ଚଳରେ 30-40 ଟଙ୍କା ପାଚିଲା ଆମେ ବିକ୍ରି କରୁଛୁ। ବର୍ଷକ 12 ମାସ ଏଇଟା ଚାଷ ହେଇପାରିବ? ହଁ, ଏଇଟା ବର୍ଷକୁ ତ ସବୁପ୍ରଥମ କାମ ଅଛି, କିନ୍ତୁ ଆମେ ଗୋଟେ ସିଜନରେ ମାନେ ଏଇ ଯେଉଁ ଚାଷ କରିଛୁ, ଆମେ ଆଶା କରୁଛୁ 3 ଲକ୍ଷ ଟଙ୍କା ଇଏ କରିବୁ। ବର୍ତ୍ତମାନ ଆରମ୍ଭ କରାହେଇଛି ବିକ୍ରି କରିବା, ତେଣୁକରି ଆମର କେତେ ହେବ ଅନୁମାନିକ ଆମେ ଯେହେତୁ ଚାଷୀ ଲୋକ ଏକ୍ଜାକ୍ଟ କହିପାରୁନୁ, କିନ୍ତୁ ଆମକୁ ଯାହା କହିଥିଲେ 3 ଲକ୍ଷ ମାନେ ଭଲ ଫଳିଲେ 3 ଲକ୍ଷ ଆସିବ ପ୍ରଥମ ବର୍ଷ, ସେକେଣ୍ଡ ବର୍ଷ ତାପରେ ଥାର୍ଡ଼, 3 ବର୍ଷ ଏଇଟା ଆୟ ହେବ ବୋଲି କହିଛନ୍ତି। ଦିଲେବଣି ଅଞ୍ଚଳରେ ଆପଣ ଦେଖିପାରୁଥିଲେ ଧୋବାକଟା ଗାଁରେ ଆମେ ଅଛୁ। ଏଠି ଯେଉଁ କଦଳୀ ଚାଷ ହେଉଛି, କଦଳୀ ଚାଷ ବହୁତ ଉନ୍ନତମାନର ହେଉଛି, କାହିଁକିନା ଏଠି ଚାଷ ଜମି ବି ଉପକୂଳ ଅଛି, ଆଉ ଯଦି ଯେଉଁ ଚାରା ସେମାନେ ଆଣିଛନ୍ତି ସେ ଚାରାରେ ବହୁତ ଲାଭବାନ ହୋଇପାରୁଛନ୍ତି। ଆପଣ ବି ଯୋଗାଯୋଗ କରନ୍ତୁ କୃଷି ବିଜ୍ଞାନ କେନ୍ଦ୍ରରେ, କଦଳୀ ଚାଷ କେମିତି କ'ଣ ହେଉଛି। ଯଦି ଆପଣ ଚାହିଁବେ ଏଠିକାର ଯେଉଁ ଚାଷୀ ଅଛନ୍ତି, ଏଠି ଯେଉଁ ସାର ଅଛନ୍ତି, ତାଙ୍କର ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ ଦେଇପାରିବି, ଦେଇଦେବି କେମିତି କ'ଣ ଚାଷ ହୁଏ, ଚାଷର ପ୍ରଣାଳୀ କ'ଣ କେମିତି ରହିଛି, ସବିଶେଷ ବିବରଣୀ ଆପଣଙ୍କୁ ନିହାତି ଦେବି। ଆପଣ କଦଳୀ ଚାଷ କରନ୍ତୁ, କଦଳୀ ଚାଷରେ ଲାଭବାନ ହୁଅନ୍ତୁ। ଏବେ ଆମେ ଯିବା ସାରଙ୍କର ଘରକୁ। ସେ ଯେଉଁ କଦଳୀ ଗୁଡ଼ାକ ରହିଛି କେମିତି କ'ଣ ପଚା ଯାଉଛି, ଏଇଟା ଟିକେ ପାଚିଲା ପରେ ବିକ୍ରି କରାଯାଇଥାଏ। ଦେଖିପାରୁଥିବେ କଦଳୀ କାନ୍ଦି କେତେ ଗୁଡ଼ାକ ଏଠି ଗଦା ହେଇଛି, ରଖାହେଇଛି, ବହୁତ ବଡ଼ ବଡ଼ ଫେଣା ରହିଛି। ଗୋଟେ ଫେଣାରେ ମିନିମମ 15-16 କଦଳୀ ରହିଛି, ଆପଣ ଦେଖିପାରୁଥିବେ। ଆପଣ ବି ଚାଷ କରନ୍ତୁ କଦଳୀ ଚାଷ, ଏବଂ କଦଳୀ ଚାଷ କରିକି ଲାଭବାନ ବି ହୁଅନ୍ତୁ। ଯଦି ଆପଣଙ୍କୁ ଏ ଚ୍ୟାନେଲଟି ଭଲ ଲାଗିଛି, ଲାଇକ୍ ସେୟାର କମେଣ୍ଟ ମଧ୍ୟ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।